ଓଡ଼ିଶାର କୋଣ ଅନୁକୋଣରେ ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ନବାଗନ୍ତୁକ ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଆମର ସମଧର୍ମା। ଆଗାମୀ ଦିନରେ ସେମାନଙ୍କର ଭାଷା ଗଣମାଧ୍ୟମର ଭାଷା ହେବ। ଗଣମାଧ୍ୟମ ତ ସଂଜ୍ଞା କ'ଣ? ଗଣମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇ ତାକୁ ଜନାର୍ପିତ କରିବା ଏବଂ ଜନଚେତନା ଜାଗ୍ରତ କରିବା ହେଉଛି ଗଣମାଧ୍ୟମର ଧର୍ମ। କୌଣସି ସମୟରେ ଜନ୍ ବୋଗାଟଙ୍କ ଭାଷାରେ ସମ୍ବାଦ କ'ଣ? ସାଧାରଣତଃ କୁକୁର ମଣିଷକୁ କାମୁଡ଼େ, ମାତ୍ର ଯେତେବେଳେ ମଣିଷ କୁକୁରକୁ କାମୁଡ଼ିବ ତାହା ସମ୍ବାଦକୁ ଆସେ। ଅର୍ଥ ଏହାର ଅର୍ଥଟି ସାଧାରଣ ମଣିଷର ସମସ୍ୟା, ଯେଉଁ ସମସ୍ୟା ସାଧାରଣ ମଣିଷକୁ ପ୍ରଭାବିତ କରେ ବା ପ୍ରଭାବିତ କରିବାର ସମ୍ଭାବନା ଥାଏ ତାହା ହିଁ ସମ୍ବାଦ। ବାସ୍ତବରେ ଉପସଂହାରରେ ଯିବା ପୂର୍ବରୁ ଉପକ୍ରମରେ ଯେତେବେଳେ ଏହାର ଯେ ପ୍ରମୁଖ ସଦସ୍ୟ ସଞ୍ଜୟ ବାବୁ ଯେଉଁ ଆଭିମୁଖ୍ୟଟି ଏଠି ରଖିଲେ ତା ସହିତ ମୁଁ ଶତପ୍ରତିଶତ ଏକମତ। ଗୋଟେ ଛୋଟିଆ କଥା, ଏଠି ଆମେ 1568 ଫେବୃଆରୀ 12 ତାରିଖରେ ଗୋହିରା ଟିକିରି ଯୁଦ୍ଧରେ ମୁକୁନ୍ଦ ହରିଚନ୍ଦନ ମୁକୁନ୍ଦ ଦେବଙ୍କର ପରାଜୟ ପରେ ଆମର ସ୍ୱାଧୀନତା ନବୀ ଅସ୍ତମିତ ହେଲା। ଆମେ ଆଫଗାନ ମୋଗଲ ମରହଟା ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ରିଟିଶ ଦ୍ୱାରା ଶାସିତ ହେଲେ ଆମେ ଆମ ସଂସ୍କୃତିକୁ ଧ୍ୱଂସ କରିଦେଲେ। ପୃଥିବୀରେ କୌଣସି ଦେଶ କୌଣସି ରାଜ୍ୟର କୌଣସି ଧର୍ମର ବି January 1 କେବେ ନୂଆବର୍ଷ ନୁହେଁ। ଆମର ଯେଉଁଦିନ ମହାବିଶ୍ୱ ସଂକ୍ରାନ୍ତି, ଯେଉଁଦିନ ସୌରଜଗତର ଆଦ୍ୟ ବର୍ଷ, ଯେଉଁଦିନ ମେରୁ ଉପବାସ, ଯେଉଁଦିନ ସୂର୍ଯ୍ୟ ସଂକ୍ରମିତ ହୁଅନ୍ତି, ପୃଥିବୀର ଭୂଗତତ୍ତ୍ୱବିତ୍ ଜଣେ ଓଡ଼ିଆ, ତାଙ୍କ ନାଁ ସତାନନ୍ଦ ଆଚାର୍ଯ୍ୟ, ସେ 1400 ବର୍ଷ ତଳେ ଯାହା ଯେଉଁ ପ୍ରାମାଣିକ ତଥ୍ୟ ଦେଇଥିଲେ, ଯାହା ଯେ ପାଶ୍ଚାତ୍ୟ ପଣ୍ଡିତମାନେ ସ୍ୱୀକାର କରିଛନ୍ତି ତାଙ୍କ ଭାଷାରେ ସେ 1314। ଅତଏବ ପଣା ସଂକ୍ରାନ୍ତି ବା ମହାବିଶ୍ୱ ସଂକ୍ରାନ୍ତି ରାଷ୍ଟ୍ର ନବବର୍ଷ ହେବା କଥା, ପୃଥିବୀର ନବବର୍ଷ ହେବା କଥା, ମାନବ ସମାଜର ନବବର୍ଷ ହେବା କଥା, ଆମେ ତାକୁ ଗ୍ରହଣ ନକରି January 1 ପଞ୍ଜିକା ପରିବର୍ତ୍ତନ ଦିବସକୁ ନବବର୍ଷ ପାଳନ କରେ। ଇଏ ସମ୍ପର୍କରେ ଏକ ସ୍ୱର ଉତ୍ତୋଳନ କରିବା ଏବଂ ତାକୁ ଜନସାଧାରଣ ପାଖକୁ ଆଣିବା, ଏଇ ଅବସରରେ ଆମେ ତ ପ୍ରଥମେ ଏ ବର୍ଷ ଓଡ଼ିଆ ନବବର୍ଷ ଆମେ ପାଳନ କରୁ। ନବବର୍ଷ ଓଡ଼ିଆ ତ ନୁହଁ, ନବବର୍ଷ କାରଣ ଆମ ନବବର୍ଷ ଅନ୍ୟମାନଙ୍କ ପାଇଁ ଏଇଟା ଓଡ଼ିଆ ନବବର୍ଷ। ଏଇ ଅବସରରେ ଆମେ ଗୋଟେ ପ୍ରଥମ ସମ୍ମାନ ଦେଇଥିଲୁ, ସେ ପ୍ରଥମ ସମ୍ମାନଟି ଦେଇଥିଲୁ ଅର୍ଗସର ମୁଖ୍ୟ ଶ୍ରୀ ସଞ୍ଜୟ ଜେନାଙ୍କୁ। କାହା ସମ୍ମାନରେ ଦେଇଥିଲୁ ନା? ଓଡ଼ିଆ ସାମ୍ବାଦିକ ଜଗତର କେବଳ ନୁହେଁ, ବିଶ୍ୱ ସାମ୍ବାଦିକ ଜଗତର ପିତାମହ ଭୀଷ୍ମ, ଓଙ୍କାର ପ୍ରଦାତା, ଦର୍ଶନ ପ୍ରଦାତା, ସେ ହେଉଛନ୍ତି ନୀଳମଣି ବିଦ୍ୟାରତ୍ନ। 1905 ନଭେମ୍ବର 5 ତାରିଖରେ ସମ୍ବଲପୁର ମାଟିରେ ସେ ଶାସକ ବ୍ରିଟିଶ ଗୋଟିଏ ସ୍ୱରରେ ଆହ୍ୱାନ ଦେଇଥିଲେ, ହୋଇନ ଏକତ୍ର ସ୍ୱର୍ଗଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ସତ୍ୟ ହିଁ ସାମ୍ବାଦିକତାର ଧର୍ମ, କୌଣସି ସମୟରେ ମିଥ୍ୟାକୁ କେବେ ଗ୍ରହଣ କରେ ସାମ୍ବାଦିକତା। ସେଥିପାଇଁ କୁହାଯାଏ ସାମ୍ବାଦିକତା କୌଣସି ସମୟରେ ଏକ ବୃତ୍ତି ନୁହେଁ, ସାମ୍ବାଦିକତା ଏକ ବ୍ରତ, ସାମ୍ବାଦିକତା କୌଣସି ସମୟରେ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା କୌଣସି ସମୟରେ ବୈଚାରିକ ଦଲାଲି ନୁହେଁ, ଏକ ସକାରାତ୍ମକ ବିଚାରଧାରା ଯାହା ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ସଞ୍ଜୟ ବାବୁଙ୍କ ଭାଷାରେ ସମ୍ବାଦ ଲୋକସେବା ଭବନରେ ନଥାଏ, ସମ୍ବାଦ ନଥାଏ ମନ୍ତ୍ରୀଙ୍କ ଅଳିନ୍ଦରେ, ସମ୍ବାଦ ଥାଏ ସାଧାରଣ ମଣିଷ ପାଖରେ, ଗ୍ରାମାଞ୍ଚଳରେ, ଗାଁ ଗହଳିରେ, ଗରିବ ଖଟିକିଆ ମେହନତି ମଣିଷର ଦୁଃଖରେ, ତାର ଅଭାବ ଅନଟନରେ ତାକୁ ଜନାର୍ପିତ କରି ସେ ସମସ୍ୟାକୁ ସମାଧାନ କରିବାରେ ଯିଏ ବ୍ରତୀ ସିଏ ସାମ୍ବାଦିକ। ସାମ୍ବାଦିକ ବିଶେଷ ଭାବରେ 6 ପର୍ଯ୍ୟାୟ ଦେଇଯିବେ। ପ୍ରଥମେ କିଏ, ସେ କିଏ, କେଉଁଠି, କାହିଁକି, କିପରି, କ'ଣ ହେବ, ୟାକୁ ଯଦି ପର୍ଯ୍ୟାଲୋଚନା କରାଯାଏ
ତାହେଲେ ସାମ୍ବାଦିକତାଟା ଧର୍ମ ହୁଏ। ସାମ୍ବାଦିକତା ପ୍ରତିନିଧି ହେବା ଏବଂ ଖବରଦାତା ୟା ଭିତରେ ବହୁତ ତଫାତ ଅଛି। ଯେତେବେଳେ ଆଜି ସାମାଜିକ ଅବ୍ୟବସ୍ଥା ହେଇଛି, ମୁଁ ଧନ୍ୟବାଦ ଦେବି ସଞ୍ଜୟ ବାବୁଙ୍କୁ, ସେ ଆଜି ତୃଣମୂଳ ସ୍ତରରେ ଥିବା ଅର୍ଗସ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ଏବଂ ତାଲିମ କରିବା ପାଇଁ ମୋ ମତରେ ମୋର 41 ବର୍ଷର ଗଣମାଧ୍ୟମ ଜୀବନରେ ବୋଧେ ମୋ ପାଇଁ ଏ ପ୍ରଥମ, ମୁଁ ଭୁଲ ହେଇପାରେ, ମୋ ପାଇଁ ଏ ପ୍ରଥମ ଯେଉଁଠିକି ତୃଣମୂଳ ସ୍ତରର ସାମ୍ବାଦିକ ପ୍ରତିନିଧିମାନଙ୍କୁ, ସାମ୍ବାଦିକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ଏକ ସାମୂହିକ ସମ୍ପାନ, ବୌଦ୍ଧିକ ମନ୍ଥନ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଅଭିଜ୍ଞତାକୁ ଆଧାର କରି ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯେଉଁ ମାନସିକତା, ସେ ମାନସିକତା ପାଇଁ ମୁଁ ପ୍ରଥମେ ସଞ୍ଜୟ ବାବୁଙ୍କୁ ପ୍ରଣାମ କରୁଛି ଯେ ସେ ଏଭଳି ଏକ ଉଦ୍ୟମ କରିଛନ୍ତି। ବିଶେଷ ଭାବରେ ଆମେ ଯେତେବେଳେ ସାମ୍ବାଦିକତାକୁ ପାଠ ପଢ଼େ, ଆମେ ଯେତେବେଳେ ପାଠ ପଢ଼ିଥିଲୁ, ସେତେବେଳେ ଯେଉଁ ପାଠଟି ପଢ଼ିଥିଲୁ ଆଜି ତାହା ପ୍ରକୃତରେ କାର୍ଯ୍ୟରେ ଲାଗୁନାହିଁ। ଯଦି ପାଠକୁ ପଢ଼ି ତାକୁ ପ୍ରୟୋଗାତ୍ମକ ଭାବରେ ବ୍ୟବହାର କରାଯାଏ ତାହେଲେ ଆଜି ଆଉ ସାମ୍ବାଦିକତା ନାଁ ଶୁଣିଲେ, ଯେତେବେଳେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା, ଆଜି ସାମ୍ବାଦିକତା ନାଁ କହିଲେ ଆମକୁ ଦଲାଲ ଶ୍ରେଣୀରେ ଭୁକ୍ତ କରୁଛନ୍ତି। ଏଇ ଯେଉଁ ତଫାତଟି ପରିବର୍ତ୍ତନ ହୋଇପାରିବ, ତାର ମାଧ୍ୟମ କ'ଣ? ଜଣେ ବ୍ୟକ୍ତି ତାର ବ୍ୟକ୍ତିତ୍ୱ ହିଁ ସାମାଜିକ ସମ୍ମାନକୁ ଆହରଣ କରିଥାଏ। ସମ୍ମାନ କେବେ ଜାହିର କରାଯାଏ ନା, ପ୍ରେଷ୍ଟିଜ ଡିମାଣ୍ଡେଡ୍, ଇଟ୍ ଇଜ୍ ଆମେଣ୍ଡେଡ୍ ଆଣ୍ଡ ମିଳେ, ସ୍ୱତଃ ମିଳେ। ତାହେଲେ ଆମେ ଏଭଳି କାର୍ଯ୍ୟ କରିବା, ଏଭଳି ସମ୍ବାଦ ପରିବେଷଣ କରିବା, ଆମକୁ ବି ଚ ଛାର ଯେଉଁ ଅଭିଯୋଗରୁ ମୁକ୍ତ ହେବାକୁ ପଡ଼ିବ। ଆଜି ଯେତେବେଳେ ଗୋଟେ ଗ୍ରାମାଞ୍ଚଳର ସାମ୍ବାଦିକଟି ସମସ୍ତ ପ୍ରକାର କଷ୍ଟ ସହି ସ୍ଥାନୀୟ ଅସାମାଜିକ ଲୋକର ଧମକକୁ ବେଖାତିର କରି ନିଜ ଜୀବନ ବିପନ୍ନ ହେବାର ସମ୍ଭାବନା ଥିବା ସତ୍ତ୍ୱେ ଏକ ସମ୍ବାଦଟି ଛପେଇକିରି ଦେଉଛି କୌଣସି ଖବରକାଗଜକୁ, ଖବରକାଗଜର ସହ ସମ୍ପାଦକଟି ସମ୍ପୃକ୍ତ ବ୍ୟକ୍ତି ସହିତ ମୂଲଚାଲ କରୁଛି, ଯଦି ସେ ମୂଲଚାଲଟି ଛିଡ଼ି ଯାଉଛି, ନବା ନ ଛିଡ଼ିଲା, ତାହେଲେ ସମ୍ପାଦକ ପାଖକୁ ଯାଉଛି। ସମ୍ପାଦକ ଯଦି ତାକୁ ଛିଣ୍ଡେଇଲେ, ତୁଟିଗଲା ତାଙ୍କର, ତାହେଲେ ତାକୁ ଚାପି ଦିଅ, ଯଦି ନ ତୁଟିଲା ତାକୁ ଛାପି ଦିଅ। ଏଇ ଯେଉଁ ଅଭିଯୋଗ ଆମର ଆସୁଛି, ଇଏ ଅଭିଯୋଗଟିରୁ ମୁକ୍ତ ହେବ ଯେତେବେଳେ ତୃଣମୂଳ ସ୍ତରରେ ଥିବା ବ୍ୟକ୍ତିଟି ସିଏ ତା'ର ଉପଯୁକ୍ତ ଭାବରେ ସମ୍ବାଦ ପରିବେଷଣ କରିଥିବ ଏବଂ ସେ ସମ୍ବାଦ ପରିବେଷଣ କଲା ଭିତରେ ନିଜର ଆଭିମୁଖ୍ୟଟି ମଧ୍ୟ ସ୍ପଷ୍ଟ ହେବା ଉଚିତ। ସେ ସ୍ପଷ୍ଟ ଆଭିମୁଖ୍ୟ ଥାଇ ଏବଂ ଘଟଣାର ସତ୍ୟାସତ୍ୟ ଜାଣି କାହିଁକି, କିପରି, କ'ଣ, କେଉଁଠି, କ'ଣ ପାଇଁ, ଏ ଛଅଟି ଉପାଦାନ ତାକୁ ଆଧାର କରି ଯଦି ସମ୍ବାଦଟି ପରିବେଷିତ ହୋଇଥାଏ ତାହା ସମାଜ ଉପରେ ପ୍ରଭାବ ପଡ଼େ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନମତଟି ଜନଚାପ ସୃଷ୍ଟି କରେ, ଜନଚାପଟି ଶାସକ ଦଳକୁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରେ ବା ସୁଯୋଗ ଦିଏ ବା ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦିଏ। ହଁ, ପରିବର୍ତ୍ତନଶୀଳ ସମାଜରେ ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ନିୟମ। ଏ ପରିବର୍ତ୍ତିତ ସମାଜକୁ ଆମକୁ ଦେଖି ଆମେ ଆକୁ ଯେତେବେଳେ ବୃତ୍ତିରୁ ଏକୁ ଯେତେବେଳେ ବ୍ରତରୁ ଯେତେବେଳେ ବୃତ୍ତି କରେଇଛେ, ସେ ବୃତ୍ତିଟି ମଧ୍ୟ ଏକ ସକାରାତ୍ମକ ଚିନ୍ତାଧାରାକୁ ଆଧାର କରି ଆମର ସମ୍ବାଦରେ ସାଧାରଣ ମଣିଷଟି ତା ନ୍ୟାୟରୁ ବଞ୍ଚିତ ହେଉଛି ନା ସେ ନିଷ୍ପେଷିତ ହେବ, ନିର୍ଯାତିତ ହେବ, ପତିତ ହେବ, ଲାଞ୍ଛିତ ହେବ, ଅବହେଳିତ ହେବ, ଅପମାନିତ ହେବ, ଇକୁ ବିଚାର କରିବାକୁ ପଡ଼ିବ। ୟାକୁ ବିଚାର କରି ଯେତେବେଳେ ଆମେ ଗୋଟିଏ ସମ୍ବାଦଟି ଦିଏ, ସେତେବେଳେ ଗୋଟିଏ ଗୋଟିଏ ସମ୍ବାଦ ଜଣେ ଜଣେ ବ୍ୟକ୍ତିକୁ ମୋହନୀୟତା ଦେଇଥାଏ। ସେଥିପାଇଁ ଗୋପବନ୍ଧୁ ଦାସ କହିଲେ, କିଏ କେତେ ଦିନ ବଞ୍ଚିଲା, କିଏ କେତେ ସମ୍ବାଦ ପଠେଇଲା ବଡ଼ କଥା ନୁହେଁ, ଗୋଟିଏ ଗୋଟିଏ ସମ୍ବାଦ ମଧ୍ୟ ସମଗ୍ର ଭାରତ ବର୍ଷର ରାଜନୀତିକୁ ପରିବର୍ତ୍ତନ କରିଦେଇଛି। ଯେଉଁଥିପାଇଁ ଯଥାର୍ଥରେ ଗୋପବନ୍ଧୁ କହିଲେ, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳି ପ୍ରଖର ଶିଖା ଟେକି ହୁତାସନ ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଘେ ବିତରଣ ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିବ ତାହାର ଯଶ କିଲାଭ ମହିରେ ବଞ୍ଚିଏ ସଂସାରେ କୁହୁଳି ସହସ୍ର ବର୍ଷ। ଶହ ଶହ ସମ୍ବାଦ ଲେଖିଲେ ହେବନି। ଆମେ ଜାଣିଛେ ପିଲାଦିନେ 256ଟି ଜଣେ ଉପନ୍ୟାସ ଲେଖିଥିଲେ, ଯେଉଁ ଉପନ୍ୟାସ ସେତେବେଳେ
ଝିଅମାନେ ବିବାହ ସମୟରେ ବହି ପେଢ଼ି ହୁଏ, ବହି ପେଢ଼ିରେ ଯାଏ ଜଣେ ବ୍ୟକ୍ତିଙ୍କର 256 ବହି ଲେଖିଲେ, ମାତ୍ର ଓଡ଼ିଆ ସାରସ୍ୱତ ଜଗତ ତାଙ୍କୁ ଔପନ୍ୟାସିକର ମାନ୍ୟତା ଦେଇନି। ଜଣେ ଔପନ୍ୟାସିକ ମାତ୍ର ଗୋଟିଏ ଉପନ୍ୟାସ ଲେଖିଲେ ସେ କାଳ କାଳ ପାଇଁ ଜଣେ ଶ୍ରେଷ୍ଠ ଔପନ୍ୟାସିକ ଭାବରେ ସମ୍ମାନ ପାଇଲେ। ସେ ହେଉଛନ୍ତି ବାରିଷ୍ଟର ଗୋବିନ୍ଦ ଦାସ, ଅମାବାସ୍ୟାର ଚନ୍ଦ୍ର। ଗୋଟିଏ ଗୋଟିଏ ଉପନ୍ୟାସ ତାକୁ ଉପନ୍ୟାସର ମାନ୍ୟତା ଦେଲା। ତେଣୁ ତୃଣମୂଳ ସ୍ତରରେ ଯେଉଁ ସାମ୍ବାଦିକ ଅଛି ତାଙ୍କ ପାଖରେ ପ୍ରଚୁର ସୁଯୋଗ ଅଛି, ତାକୁ ବିନିଯୋଗ କରି ଏଭଳି ଏକ ସମ୍ବାଦ ପରିବେଷଣ ହେବ, ତାଙ୍କୁ ରାଷ୍ଟ୍ରର ସମ୍ମାନ ଦେବ, ସେ ରାଜନୀତି ପରିବର୍ତ୍ତନ ରାଷ୍ଟ୍ରନୀତି ପରିବର୍ତ୍ତନ କରିଦେବେ। ତା'ର ଉଦାହରଣ ହେଉଛି ଭାରତବର୍ଷରେ ବହୁ ବଡ଼ ବଡ଼ ଗଣମାଧ୍ୟମ ଥିଲେ, ସମସ୍ତେ ମଧ୍ୟ ଜାଣିଥିଲେ ଯେ ଦୁଇ ସଭ୍ୟପଦ ଶ୍ରୀମତୀ ସୋନିଆ ଗାନ୍ଧୀ ସଂସଦରେ କଂଗ୍ରେସ ଦଳର ନେତ୍ରୀ ଭାବରେ ଗୋଟିଏ ପଦମଣ୍ଡନ କରିଥିଲେ, ଅପରପକ୍ଷରେ ସେହି ସରକାରୀ ସଂସ୍ଥାର ଏକ ସଂସ୍ଥାର ମୁଖ୍ୟ ହୋଇକି ପଦମଣ୍ଡନ କରିଥିଲେ, ଦୁଇଟି ପଦ। ଗୋଟିଏ ଛୋଟିଆ ସାପ୍ତାହିକ ଖବରକାଗଜରେ ଜଣେ ଗ୍ରାମାଞ୍ଚଳର ସାମ୍ବାଦିକ ଏ କଥାଟି ମାୟା ନାମକ ଏକ କାଗଜରେ ଉଠାଇଲେ। ସ୍ଥିତି ଏଭଳି ହେଲା, ଶ୍ରୀମତୀ ସୋନିଆ ଗାନ୍ଧୀ ସଂସଦରୁ ଇସ୍ତଫା ଦେଲେ, ପୁଣି ଉପନିର୍ବାଚନ ଜିତିକି ଆସିଲେ। ଇତିହାସ ଅନେକ ଅଛି। ତେଣୁ ଆଜି ଯେତେବେଳେ ଆମେ ଏକ ସମ୍ପାଦନରେ ଏକତ୍ରିତ ହେଇଛେ, ବିଶେଷ କରି ଅର୍ଗସ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ଏକ ଦିଶା ଦେବା ପାଇଁ, ଓଡ଼ିଶାର ଗଣମାଧ୍ୟମ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଭିନ୍ନମଣ ଦେବା ପାଇଁ ସେମାନେ ଆଗେଇ ଆସିବା ଉଚିତ। କାରଣ ମହାତ୍ମା ଗାନ୍ଧୀଙ୍କ ଭାଷାରେ କେତେ ମୃଷ୍ଟିମୟ ସଂକଳ୍ପବଦ୍ଧ ସାଧକ, ସେମାନଙ୍କ ସାଧନାରେ ଅବିଚଳିତ ରହିଲେ ସେମାନେ ହିଁ ଇତିହାସର ମୋଡ଼ ବଦଳି ଦେଇପାରିବେ। ସାଧାରଣତଃ ଭାବରେ ମୁଖ୍ୟମନ୍ତ୍ରୀ ନୁହେଁ ସାଧାରଣ ମଣିଷ, କମନ୍ ମ୍ୟାନ୍, ସିଏମ୍ ନୁହେଁ ତୃତୀୟ ମହଲା ସିଏମ୍, ସିଏମ୍ ହେଉଛି କମନ୍ ମ୍ୟାନ୍। ପୃଥିବୀରେ 6902 ଭାଷା ଅଛି, ଆମ ଭାଷା ତା ଭିତରୁ ସବୁଠୁ ସମୃଦ୍ଧଶାଳୀ, ଗୌରବାଭିମଣ୍ଡିତ ବୋଲି ଆମେ ଯେହେତୁ ଓଡ଼ିଆ ଭାଷା ଲୋକ କହିବା, କିନ୍ତୁ ପ୍ରମାଣ ଅଛି ଏ 6209 ଭାଷାରେ କୋଟି କୋଟି କବି ଅଛନ୍ତି, କୋଟି କୋଟି କବି ମଲେଣି। ମାତ୍ର ଆମେ ଗର୍ବ ଅନୁଭବ କରେ ଯେତେବେଳେ ପୃଥିବୀ ପଞ୍ଚାୟତ ଜାତିସଂଘରେ ଗୋଟିଏ ଭାଷାରେ ଜଣେ କବିର କବିତା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି, ସେ ହେଉଛି ଓଡ଼ିଆ ଭାଷାରେ ଓଡ଼ିଆର କବି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କର ସେ କାଳ ଯେଉଁ ପଙ୍କ୍ତି, ଜୀବନ ଚାଟଶାଳୀ ଯାଇନାହାନ୍ତି, ଯାହା କହିଲେ ସଞ୍ଜୟ ବାବୁ ତାଙ୍କର ପ୍ରାକ୍କଥନରେ। ସବୁଠାରୁ ବଡ଼ ସମ୍ପଦ ସାଧାରଣ ମଣିଷ, ଜଣେ ବ୍ୟକ୍ତି ସମଗ୍ର ଜୀବନ ଚାଟଶାଳୀ ଯାଇନାହାନ୍ତି, ଯାହାଙ୍କର ସୃଷ୍ଟି ଆଜି ନହେଲେ ତ କାଲି ପୁଣି ଠିକ୍ ସନ୍ଥ କବି ଭୀମଭୋଇଙ୍କ ଭଳି ଜାତିସଂଘ କାନ୍ଥରେ ମରାହେବ। ସେ ହେଉଛନ୍ତି ନିକଟରେ ଗୋଟିଏ ବର୍ଷ ତଳେ ଆମ ପାଖରୁ ସଂସାରରୁ ବିଦାୟ ନେଇଥିବା ବିପ୍ଳବୀ କବି ରବି ସିଂ। ତାଙ୍କ ଭାଷାରେ ପୃଥିବୀର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଯଦି ଆଜି ପଚରାଯିବ ଆପଣମାନଙ୍କୁ, କିଏ କହିବ ଷ୍ଟାନ୍ସଫୋର୍ଡ଼, କିଏ କହିବ କ୍ୟାମ୍ବ୍ରିଜ, କିଏ କହିବ ଗ୍ୟାନିସ୍ବର୍ଗ, କିନ୍ତୁ ଏ ସବୁ ଭୁଲ। ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଲା ସମାଜ, ସୋସାଇଟି ଇଜ୍ ଦି ବିଗେଷ୍ଟ ୟୁନିଭର୍ସିଟି ଇନ୍ ଦିସ୍ ୟୁନିଭର୍ସ। ଏବଂ ଯଦି ପଚରାଯିବ ସବୁଠାରୁ ବଡ଼ ପାଠ କିଏ, ଅସୀମ ପାଠ କିଏ, ପଦାର୍ଥ ବିଜ୍ଞାନୀ କହିବ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନୀ କହିବ ରସାୟନ ବିଜ୍ଞାନ, କେମିଷ୍ଟ୍ରି ଫିଜିକ୍ସ, ଉଦ୍ଭିଦ ବିଜ୍ଞାନୀ କହିବ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନୀ ଜୁଲୁଜିବାଲା କହିବେ ପ୍ରାଣୀ ବିଜ୍ଞାନ, ଭେଷଜ ବିଶାରଦମାନେ କହିବେ ଭେଷଜ ବିଜ୍ଞାନ। ମାତ୍ର ଇଏ ସବୁ ଭୁଲ। ସବୁଠାରୁ ବଡ଼ ପାଠ ହେଲା ମଣିଷକୁ ପଢ଼ିବା, ଯେଉଁ କଥାଟା ସଞ୍ଜୟ ବାବୁ କହିଲେ, ଖବର ଅଛି ସାଧାରଣ ମଣିଷ ପାଖରେ, ସେଥିପାଇଁ ସେ ଚାଟଶାଳୀ ଯାଇନାହାନ୍ତି ଲେଖିଲେ, ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର, ସୁନା ରୂପା ହୀରା ନୀଳାମତି ଆଣିଛି ମଣିଷ ମେହନତି, କାଟିଛି ପଥର ତାଡ଼ିଛି କୋଇଲା ଚୁରି ବାର ବାର ମେରୁହାଡ଼, ମଣିଷକୁ ଥରେ ପଢ଼ ପଢ଼, ରକତେ ଗୋଳାଇ ଚୁନ ବାଲି ମୁଣ୍ଡର ଝାଳକୁ ତୁଣ୍ଡେ ମାରି, ମୁଠା ହେତ ଚୁଡ଼ା ପିଠିରେ କୋରଡ଼ା ଯତ୍ନ ନଗର ଢେଙ୍କାନାଳ ଯତ୍ନ ନଗର କେଡ଼େ ବଡ଼, ମଣିଷକୁ ଥରେ ପଢ଼ ପଢ଼, ରତ୍ନାକର ତଳେ ବୁଢ଼ି ବୁଢ଼ି ଆଣିଛି ମଣିଷ ରତ୍ନ ଚୁଡ଼ି, ପୃଥିବୀ ମାଆର ହାତେ ପିନ୍ଧାଇଛି ଫୁଟାଇଛି କେତେ ଫୁଲ କଢ଼, ମଣିଷକୁ ଥରେ ପଢ଼ ପଢ଼।
ଶ୍ରମ ସଙ୍ଗୀତ ତା ମୁରଳୀ ସରବହରାର ପାଦ ଧୂଳି ପରସେ ପାଷାଣ ହୁଏ ନବବଧୁ କଥା କହି ଉଠେ ମୁଖ ଜଳ ମଣିଷକୁ ଥରେ ପଢ଼ ପଢ଼ ଶ୍ରମ ସଙ୍ଗୀତ ତା ମୁରଳୀ ସରବହରାର ପାଦ ଧୂଳି ପରସେ ପାଷାଣ ହୁଏ ନବବଧୁ କଥା କହି ଉଠେ ମୁଖ ଜଳ ମଣିଷକୁ ଥରେ ପଢ଼ ପଢ଼ ଏ ମଣିଷ କେଉଁଠି ଅଛନ୍ତି ମଣିଷ ସଚିବାଳୟ ଭିତରେ ନଥାନ୍ତି ଲୋକସେବା ଭବନ ଭିତରେ ନଥାନ୍ତି ମଣିଷ ଥାନ୍ତି ଗାଁରେ ମଣିଷ ଥାନ୍ତି କୁଡ଼ିଆରେ ମଣିଷ ଥାନ୍ତି ବଣ ଜଙ୍ଗଲ ଭିତରେ ମଣିଷ ଥାନ୍ତି ଶ୍ରମ କ୍ଷେତ୍ରରେ କ୍ଷେତ ଖାଦାନରେ ଶ୍ରମ ସଂସ୍ଥାରେ ଏବଂ ନିଯୁକ୍ତିର ସଂସ୍ଥାରେ ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନ ବେଳେ ଏମାନଙ୍କୁ ଏକଥା କୁହାଯାଇଥିଲା ଏକ ହୁଅ ତୋ ଭାରତ ଜନତା ସଂଗ୍ରାମର ମଇଦାନରେ ତେଣୁ ସଂଗ୍ରାମର ମଇଦାନକୁ ତ ଡକରା ହୁଏ ସେ ଡକରା ଯାଏନି ସଚିବାଳୟରେ ବସିଥିବା ବ୍ୟକ୍ତିମାନଙ୍କୁ ବା ଧୋବ ଧାଉଳିଆ ହେଇକିରି ଶୀତତାପ ନିୟନ୍ତ୍ରିତ ଭିତରେ କକ୍ଷ ଭିତରେ ବସିଥିବା ବ୍ୟକ୍ତିମାନଙ୍କୁ ସାଧାରଣ ମଣିଷର ସ୍ୱର ଯଦି ପ୍ରତିଧ୍ୱନିତ ହୁଏନି ସମ୍ବାଦପତ୍ରରେ ତାହା ବିଜ୍ଞପିତ ହୁଏ ବିଜ୍ଞାପନ କାଗଜ ହୁଏ ଖବରକାଗଜ ହେଇପାରିବ ନାହିଁ ଖବର ତାହା ଯାହା ସମାଜ ପାଇଁ ଉଦ୍ଦିଷ୍ଟ ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଖବର ତାହା ଯାହା ସମାଜକୁ ପ୍ରଭାବିତ କରେ ବା ପ୍ରଭାବିତ କରିବାର ସମ୍ଭାବନା ଥାଏ ଏ ଖବରଟି ଥାଏ ସେଇଠି ଗ୍ରାମାଞ୍ଚଳରେ ସହରରେ ଯେଉଁ ଖବର ତାହା ଲେଖା ହେଇ ଦିଆଯାଏ ତାହା ଛପେଇ ଦିଆଯାଏ ଆଜିକାଲି ଅନେକ ଯେଉଁଟା ଖବରକାଗଜ ସାମ୍ବାଦିକ ନାମରେ ସରକାରଙ୍କ ଲୋକ ସମ୍ପର୍କ ଅଧିକାରୀ ପିଆର୍ଓ ଏଚ୍ଆର୍ଓ ପିଆର୍ଓ ହେଉଛନ୍ତି ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କ ଭୂମିକା ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେଲେ କୌଣସି ସେନାପତି ତା ଯୁଦ୍ଧରେ ଜିତିପାରିବ ନାହିଁ ଯଦି ତା'ର ସୈନିକ ଏକତା ପ୍ରଦର୍ଶନ ନ କରନ୍ତି ତା'ର ବୀରତ୍ୱ ପ୍ରଦର୍ଶନ ନ କରନ୍ତି ସେମାନଙ୍କ ଭିତରେ ଯଦି ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ନେତୃତ୍ୱ ପ୍ରତି ଆନୁଗତ୍ୟ ନେତୃତ୍ୱ ପ୍ରତି ସମର୍ପିତ ମାନସିକତା ଏବଂ ଯେଉଁ କାରଣ ପାଇଁ ଯେଉଁ କଜ୍ ପାଇଁ ଯେଉଁ କାରଣ ପାଇଁ ଏ ସଂଗ୍ରାମ ହେଉଛି ସେ କାରଣ ସମ୍ପର୍କରେ ତୃଣମୂଳ ସ୍ତରର ସମସ୍ୟାଠୁ ଆରମ୍ଭ କରି ହୃଦୟ ଭିତରେ ଥିବା ଅଭିବ୍ୟକ୍ତି ଅପ୍ରକାଶ୍ୟ ଅଭିବ୍ୟକ୍ତିକୁ ଆଧାର କରି ଉପଜୀବ୍ୟ କରି ଯେତେବେଳେ ସୈନିକଟି ତା'ର ଅସ୍ତ୍ରକୁ ଚାଳନା କରିଥାଏ ବିଜୟ ସମ୍ଭାବନା ଅଛି ଏହା ସତ୍ୟ ପରାଜୟ ବି ହେଇପାରେ ମାତ୍ର ଯୁଦ୍ଧ ଅପର ଯୁଦ୍ଧ ସେତିକି ବେଳେ ସମ୍ଭବ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିବା ବ୍ୟକ୍ତି ଶତ୍ରୁର ବଳ ଆକଳନ କରି ଶତ୍ରୁ କେଉଁ କେଉଁ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେଇଛି ତାକୁ ଜାଣି ତଦନୁରୂପ ସଜ୍ଜିତ ହେଇ ଯୁଦ୍ଧ କ୍ଷେତ୍ରକୁ ଯାଏ ସେ ଜୟ ହେଇପାରେ ବା ପରାଜୟ ହେଇପାରେ ମାତ୍ର ଶତ୍ରୁର ବଳକୁ ଆକଳନ ନ କରି କୌଣସି ଅସ୍ତ୍ରଶସ୍ତ୍ର ନ ଧରି ଯେ ଯୁଦ୍ଧ କ୍ଷେତ୍ରକୁ ଯାଏ ସେ ଯୁଦ୍ଧ କରିବାକୁ ଯାଏନି ଆତ୍ମହତ୍ୟା କରିବାକୁ ଯାଏ ତେଣୁ ଜଣେ ବ୍ୟକ୍ତି ତୃଣମୂଳ ସ୍ତରରେ ଥିଲାବେଳେ ଅଗ୍ରସର ଯେଉଁ ମାଲିକାନା ସତ୍ତ୍ୱ ବା ଅଗ୍ରସର ଯେଉଁ ପରିଚାଳନା ପରିଷଦ ପରିଚାଳନା ମୁଖ୍ୟ ତାଙ୍କର ଯେଉଁ ଆଭିମୁଖ୍ୟ ସେ ଆଭିମୁଖ୍ୟଟି ସେତିକିବେଳେ ପ୍ରତିଫଳିତ ହେବ ଯଦି ତାଙ୍କ ସହିତ ଥିବା ତୃଣମୂଳ ସ୍ତରର ସାମ୍ବାଦିକ ଭାଇମାନେ ପ୍ରତିନିଧି ଭାଇମାନେ ସମଧର୍ମ ଭାଇମାନେ ସେ ମାନସିକତାକୁ ସମ୍ମାନ ଦେଇ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ମଣିଷର ସେବା ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ଯିଏ ଆଗେ ଆସେ ସିଏ ହିଁ ଇତିହାସର ଅନ୍ୟ ଭାବରେ ପରିଗଣିତ ହୁଏ ଯିଏ ସମାଜର ସମସ୍ୟାକୁ ସକଳ ସମସ୍ୟାକୁ ଅଣଦେଖା କରି ନିଜର ତଥା ନିଜର ସ୍ୱାର୍ଥ ବା ନିଜ ପରିବାରର ସ୍ୱାର୍ଥ ଆର୍ଥିକ ପ୍ରଲୋଭନ ଏହାର ବଶବର୍ତ୍ତୀ ହୁଏ ସେ ସାମୟିକ ସିନା ଲାଭବାନ ହୋଇପାରେ ମାତ୍ର ପରବର୍ତ୍ତୀ ସମୟରେ ଏକ ଦଲାଲର ସଂଜ୍ଞା ଆହରଣ କରିଥାଏ ଏବଂ ସମାଜରେ ଏକ ନଷ୍ଟ ଭ୍ରଷ୍ଟ କିଷ୍ଟ ଭଳି ବିଶେଷଣ ଆହରଣ କରିବାକୁ ବାଧ୍ୟ ହୋଇଥାଏ ତେଣୁ ମୁଁ ଆଜି ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ଅଗ୍ରସର ପ୍ରତିନିଧି ଭାଇମାନଙ୍କୁ ଯେଉଁମାନେ ଆମର ସମଧର୍ମା ଆମେ 40 ବର୍ଷ ଆଗରୁ ଆସିଛୁ ଗୋଟିଏ ବର୍ଷ ଆଗରୁ ଆପଣମାନେ ଆସିଛନ୍ତି ମାତ୍ର ଆମର ଧର୍ମ ହେଉଛି ଏକ ସେଥିପାଇଁ ଆପଣମାନେ ଆମ ସମଧର୍ମ ଭାଇ ମୁଁ ନମ୍ର ନିବେଦନ କରେ ଆମେ ଏ ସଂସାରକୁ ଆସିଛେ କେତେ ଦିନ ମନେ ପଡ଼େ
ଜୀବନ ହସି ହସେ ମୃତ୍ୟୁକୁ ପଚାରୁଛି, ହେ ମୃତ୍ୟୁ ତତେ ମଣିଷ ମୋତେ କାହିଁ ଭଲ ପାଆନ୍ତି, ତତେ କାହିଁ ଘୃଣା କରନ୍ତି? ନା ଯେହେତୁ ତୁ ଏକ ସୁନ୍ଦର ମିଥ୍ୟା, ମୁଁ ଏକ ଭୟଙ୍କର ସତ୍ୟ। ଏଇଥିପାଇଁ ତୁ ଜୀବନ, ତୁ ଏକ ସୁନ୍ଦର ମିଥ୍ୟା ମାତ୍ର ମୃତ୍ୟୁ, ମୁଁ ଏକ ନିଚ୍ଛକ ଭୟଙ୍କର ନିର୍ବିବାଦୀୟ ସତ୍ୟ। ତେଣୁ ସତ୍ୟ ସବୁବେଳେ କଷ୍ଟ। ସେଥିପାଇଁ ବାପୁଜୀ କବିତାରେ ମାୟାଧର ମାନସିଂ ଲେଖିଲେ, ସତ୍ୟ ଯେ କହେ ମୂର୍ଖେ ତାହାର କୃଶରେ ଚଢ଼ାଇ ମାରିବେ ଢିଲା। ଏ ଯୁଗରେ ଯୁଗେ ଯୁଗେ ସତ୍ୟର ଯେଉଁମାନେ ପୂଜାରୀ ସେମାନେ ଆଘାତପ୍ରାପ୍ତ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କୁଶବିଦ୍ଧ କଲା ପରେ ଆମେ ତାଙ୍କୁ ଦେବତାର ସମ୍ମାନ ଦେଇଛେ, ଗୌତମ ବୁଦ୍ଧଙ୍କୁ ବିତାଡ଼ିତ କଲା ପରେ ତାଙ୍କୁ ଆମେ ଦେବତାର ସମ୍ମାନ ଦେଇଛେ, ଏପରିକି ମହାତ୍ମା ଗାନ୍ଧୀ କର୍ତ୍ତିକ ଆମେ ମହାତ୍ମା ଗାନ୍ଧୀ ସମ୍ମାନ ଦେଇଛେ, ଭାଷା କୋଣାର୍କ ପ୍ରତିଷ୍ଠାତା ଗୋପାଳଚନ୍ଦ୍ର ପ୍ରହରାଜକୁ ବିଷ ଦେଇ ମାରିବା ପରେ ଆମେ କହିଛୁ ଓଡ଼ିଆ ଭାଷା କୋଣାର୍କ ପ୍ରତିଷ୍ଠାତା ଚିରବନ୍ଦନୀୟ ଗୋପାଳଚନ୍ଦ୍ର ପ୍ରହରାଜ। ଆମେ ମଧୁବାବୁଙ୍କୁ ଜୀବଦଶା ଭିତରେ ନିର୍ଯାତିତ କରି ବ୍ରିଟିଶ ଦଲାଲ କହି ତାଙ୍କୁ ନିର୍ଯାତିତ କଲା ପରେ ଉତ୍କଳ ଗୌରବ ମଧୁସୂଦନ ଦାସ ହେଲେ ତାକୁ ସମ୍ବୋଧିତ କରିଛି, ଉତ୍କଳମଣିକୁ ଜୀବଦଶାରେ ବନ୍ୟା କୋଉଡ଼ି ଖାଇଗଲା ବୋଲି ବାରମ୍ବାର ଅଭିଯୋଗ କଲା ପରେ ମୃତ୍ୟୁ ପରେ ଆମେ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ତାଙ୍କୁ ଚିରବନ୍ଦନୀୟ ସେଇଥିପାଇଁ। ତେଣୁ ଯେଉଁମାନେ ସମାଜରେ ଏକ ଭିନ୍ନ ପଥର ପଥିକ, ଯେଉଁମାନେ ସ୍ପଷ୍ଟ ନିର୍ଦ୍ଦିଷ୍ଟ ସତ୍ୟ ଆଧାରରେ ଏବଂ ଏକ ସାମାଜିକ ପରିବର୍ତ୍ତନ ପାଇଁ ଅର୍ଗସର ପରିଚାଳନା କମିଟି ବା ପରିଚାଳନା ପରିଷଦ ବା ତାର ଅଧ୍ୟକ୍ଷ ଶ୍ରୀତ ସଞ୍ଜୟ ବାବୁଙ୍କର ନିର୍ଦ୍ଦେଶିତ ଏକ କଳ୍ପିତ ଯୋଜନାରେ ସକ୍ରିୟ ଅଂଶଗ୍ରହଣ କରି ଭୂମିକା ନିର୍ବାହ କରିବା ପାଇଁ ନିଜେ ନିଜେ ପ୍ରତିଜ୍ଞାବଦ୍ଧ, ସେ ଏହି ସତ୍ୟକୁ ଆପଣେଇବା ଉଚିତ। କାରଣ ଏ ପଥ କଣ୍ଟକିତ, ମାତ୍ର ଏ ପଥ ଏକମାତ୍ର ପଥ, ସୁଗମ ପଥ, ଅବଶେଷରେ ବିଜୟର ପଥ, ବିଜୟ ବିମଣ୍ଡିତ ହେବାର ପଥ, ସୌଭାଗ୍ୟଶାଳିନୀର ପଥ, ପରିଚିତ ପ୍ରାପ୍ତିର ପଥ, ଏବଂ ସବୁଠାରୁ ବଡ଼ ହେଲା ଆତ୍ମ ଉଲ୍ଲସିତର ପଥ, ମାନସିକ ଶାନ୍ତିର ପଥ। ତେଣୁ ଏହାକୁ ଚୟନ କରିବାର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆମର ଯେଉଁ ଯୁବବନ୍ଧୁମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଭିନ୍ନ ଏକ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ଯଦି କିଛି ପ୍ରଶ୍ନ ମୋ ଉଦ୍ଦେଶ୍ୟରେ ଥାଏ ସେ ମୋତେ ପଚାରିପାରନ୍ତି। ବନ୍ଦେ ଉତ୍କଳ ଜନନୀ।